ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସକଥା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ମେଟ୍ରିକ ଗଣିତ ପ୍ରଶ୍ନପତ୍ର ଭାଇରାଲ। କ୍ରମାଗତ ଭାବେ ଶନିବାର ପୁଣି ମେଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଗଣିତ ବିଷୟର ସବୁ ସେଟ୍ ACD ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଓ କଳାହାଣ୍ଡି ସମେତ କଟକ ଜିଲ୍ଲାରେ ମଧ୍ୟ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଗଣିତ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଜାହାନାରା ବେଗମ ସ୍ୱୀକାର କରିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ଶନିବାର କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ 3 ଜଣ ଅଭିଯୁକ୍ତଙ୍କୁ ନିଲମ୍ବିତ କରିଛନ୍ତି। ନମ୍ବର 2, ଅଭିନନ୍ଦନଙ୍କୁ ଦିଆଯାଇଥିଲା ମାନସିକ ନିର୍ଯାତନା। ପାକିସ୍ତାନ ମାତ୍ର 60 ଘଣ୍ଟା ମଧ୍ୟରେ ତାଙ୍କୁ ମାନସିକ ଚାପ ଦିଆଯାଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ପ୍ରକାଶ କରିଛନ୍ତି। ତାଙ୍କୁ ଶାରୀରିକ ଭାବେ କୌଣସି ନିର୍ଯାତନା ଦିଆଯାଇନଥିଲେ ବି ମାନସିକ ଯନ୍ତ୍ରଣା ଦିଆଯାଇଥିଲା ବୋଲି ଅଭିନନ୍ଦନ ପ୍ରକାଶ କରିଥିବା ସୂଚନା ମିଳିଛି। ବାୟୁସେନା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଭିନନ୍ଦନକୁ ଏବେ ବିସ୍ତୃତ ଭାବେ ଡାକ୍ତରୀ ଯାଞ୍ଚ କରାଯାଉଛି। ଅଭିନନ୍ଦନକୁ ନୂଆଦିଲ୍ଲୀସ୍ଥିତ AFCME ଚିକିତ୍ସା କରାଯାଉଛି। ନମ୍ବର 3, ଲେଉଟିବ କାଳବୈଶାଖୀ ବର୍ଷା। ପୁଣି ଲେଉଟିବ କାଳବୈଶାଖୀ ବର୍ଷା। ଆସନ୍ତା 4 ଓ 5 ତାରିଖରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। କେତେକ ସ୍ଥାନରେ ବଜ୍ରପାତର ବି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ନମ୍ବର 4, ସରକାରକୁ ଆସିଲେ ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା। ରାହୁଲ, କଂଗ୍ରେସ ପାର୍ଟି କ୍ଷମତାକୁ ଆସିଲେ ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା ଲାଗୁ କରିବ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। ରାଞ୍ଚି ମୋରାଦାବାଦୀ ଗ୍ରାଉଣ୍ଡରେ ଦଳୀୟ ପରିବର୍ତ୍ତନ ରାଲିକୁ ଉଦ୍ବୋଧନ ଦେଇ ସେ ରାଫେଲ ଯୁଦ୍ଧ ବିମାନ କ୍ରୟରେ ଅନିୟମିତତା ହୋଇଥିବା କହିବା ସହ ଅନିଲ ଅମ୍ବାନୀଙ୍କୁ 30,000 କୋଟି ଟଙ୍କା ଦିଆଯାଇଥିବା ଅଭିଯୋଗ କରିଛନ୍ତି। ନମ୍ବର 5, ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହାଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପରିସରରେ ଖୋଲିଥିବା ଏହି ଅସ୍ଥାୟୀ କ୍ୟାମ୍ପସର 2ଟି ବିଭାଗରେ 48 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବେ। ଏଥିମଧ୍ୟରେ ପବ୍ଲିକ ହେଲ୍ଥ ସ୍ନାତକୋତ୍ତର ଏବଂ ରୁରାଲ ମ୍ୟାନେଜମେଣ୍ଟ MBA ପାଠ୍ୟକ୍ରମରେ ନାମଲେଖା ଶେଷ ହୋଇଛି। ପ୍ରତି ବିଭାଗରେ 3 ଜଣ ଲେଖାଏଁ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 6, ଜଷ୍ଟିସ୍ ଅଜିତ ସିଂ ଓଡ଼ିଶାର ଲୋକାୟୁକ୍ତ ଅଧ୍ୟକ୍ଷ। ଜଷ୍ଟିସ୍ ଅଜିତ ସିଂ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ଓଡ଼ିଶା ଲୋକାୟୁକ୍ତ ଆଇନ 2015 କାର୍ଯ୍ୟକ୍ଷମ ହେବା ପରେ ପ୍ରଥମ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ସିଂଙ୍କୁ ନିଯୁକ୍ତି ମିଳିଛି। ଲୋକାୟୁକ୍ତ ଚୟନ କମିଟିର ସୁପାରିଶ ଆଧାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ସିଂଙ୍କୁ ନିଯୁକ୍ତି ଦେଇଛନ୍ତି। ଜଷ୍ଟିସ୍ ସିଂ ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରି ଅବସର ନେଇଛନ୍ତି। ନମ୍ବର 7, ଗୁରୁତର ଶିଶୁଙ୍କ ଲାଗି 7 ମେଡିକାଲରେ ଖୋଲିବ ICU। ଗୁରୁତର ଶିଶୁ ରୋଗୀ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ICU ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ ହୋଇଛି। କଟକର ଶିଶୁ ଭବନ ବାଦ ରାଜ୍ୟର ଆହୁରି 7ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜରେ ପ୍ରିମେଚ୍ୟୋର ICU ଖୋଲିବାକୁ ଯାଉଛି। ଏଥିପାଇଁ ଶିଶୁ ଭବନରେ ପ୍ରଥମ ଥର ପାଇଁ ଏକ ରାଜ୍ୟସ୍ତରୀୟ ତାଲିମ କାର୍ଯ୍ୟ ସମ୍ପୃକ୍ତ ହସ୍ପିଟାଲରେ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଛି। ନମ୍ବର 8, ଆରମ୍ଭ ହେଲା CBSE ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଗତକାଲିଠାରୁ ଆରମ୍ଭ ହୋଇଛି CBSE ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଚଳିତ ବର୍ଷର ପରୀକ୍ଷାରେ 13 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ କୌଣସି ପ୍ରକାର ତ୍ରୁଟି ବା କିଛି ବିଭ୍ରାଟ ଦେଖା ନଦେବା ପାଇଁ ଏବଂ ପ୍ରଶ୍ନପତ୍ର ଲିକ୍ ନହେବା ପାଇଁ CBSE ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 9, ନାଇଜେରିଆ ତେଲ ପାଇପ୍ ବିସ୍ଫୋରଣରେ 50 ଜଣ ନିଖୋଜ। ନାଇଜେରିଆର ଏକ ତେଲ ପାଇପ୍ ଲିକ୍ ହେବା ପରେ ବିସ୍ଫୋରଣ ଘଟି ପ୍ରାୟ 50 ଜଣ ନିଖୋଜ ହେବା ସହ ଦଡ଼ାଚଟକା ଘଟିଛି। ନେମ୍ବି ପରିଷଦ ମୁଖପାତ୍ର କହିଛନ୍ତି ଯେ ଲିକ୍ ହୋଇଥିବା ସ୍ଥାନରୁ ବହୁମାତ୍ରାରେ ତେଲ ନିର୍ଗତ ହେବା ସହ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଥିବା ଖବର ମିଳିଛି। ତେଲ ଚୋରି ପାଇଁ ଏଭଳି ଘଟିଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ନମ୍ବର 10, କୁମ୍ଭମେଳା ନାଁରେ ଗିନିଜ୍ ୱାର୍ଲଡ ରେକର୍ଡ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା କୁମ୍ଭମେଳା ନାଁରେ ଗିନିଜ୍ ୱାର୍ଲଡ ରେକର୍ଡର ହ୍ୟାଟ୍ରିକ୍ ସାମିଲ ହୋଇଛି। ଶନିବାର ଦିନ 5ଟି ଅଲଗା ଅଲଗା ସ୍ଥାନରେ ପ୍ରାୟ 10,000ରୁ ଅଧିକ ସଫେଇ କର୍ମଚାରୀମାନେ ସଫେଇ କରି ମେଳାର ତୃତୀୟ ବିଶ୍ୱ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଡାକର ଏକ ସ୍ଥାନରେ 7,000 ଲୋକେ ଏକାଠି ହୋଇ ସଫେଇ କରିବାର ବିଶ୍ୱ ରେକର୍ଡ କରିଥିଲେ, ଯାହା ଶନିବାର ଭାଙ୍ଗିଛି। ନମ୍ବର 11, ମନ୍ କି ବାତ୍ ପୁସ୍ତକ ଉନ୍ମୋଚନ କଲେ ଅର୍ଥମନ୍ତ୍ରୀ। ମନ୍ କି ବାତ୍ ରେଡିଓରେ ଏକ ସାମାଜିକ ବିପ୍ଳବ ଶୀର୍ଷକ ପୁସ୍ତକକୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନୂଆଦିଲ୍ଲୀରେ ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକ 50ଟି ମନ୍ କି ବାତ୍ କାର୍ଯ୍ୟକ୍ରମର ଏକ ସଂକଳନ। ଏହି ଅବସରରେ ଶ୍ରୀ ଜେଟଲୀ କହିଛନ୍ତି, ଲୋକମାନଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରିବାର କ୍ଷମତା ଅଳ୍ପ କିଛି ରାଜନୈତିକ ନେତାଙ୍କର ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବସାଧାରଣଙ୍କ ସହ ଯୋଗାଯୋଗ ପାଇଁ ରେଡିଓ ଏକ ଫଳପ୍ରଦ ମାଧ୍ୟମ ବୋଲି ଜାଣିଥିଲେ। ନମ୍ବର 12, ରବିବାର ଗଡ଼ିବ ସମଝୋତା ଏକ୍ସପ୍ରେସ୍। ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ଭାରତ ପାକିସ୍ତାନ ମଧ୍ୟରେ ଚାଲୁଥିବା ସମଝୋତା ଏକ୍ସପ୍ରେସ୍କୁ ବନ୍ଦ କରାଯାଇଥିଲା। ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଭାରତକୁ ଛାଡ଼ିବା ପରେ ରବିବାର ସମଝୋତା ଏକ୍ସପ୍ରେସ୍ ଚାଲିବ ବୋଲି ଜଣାପଡ଼ିଛି। ଏହି ଟ୍ରେନ୍ ସେବା 1976 ଜୁଲାଇ 22 ତାରିଖରେ ଆରମ୍ଭ ହୋଇଥିଲା। ସପ୍ତାହରେ 2 ଦିନ ଏହି ଟ୍ରେନ୍ ଚାଲିଥାଏ। ନମ୍ବର 13, LOCରେ ପାକ୍ ସେନାର ମୋର୍ଟାର ମାଡ଼, 3 ମୃତ।
ଅଭିନନ୍ଦନଙ୍କୁ ଭାରତକୁ ହସ୍ତାନ୍ତର କରିବାର କିଛି ଘଣ୍ଟା ମଧ୍ୟରେ ପାକ୍ ସେନା ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଙ୍ଘନ କରି ମୋର୍ଟାରମାଡ଼ କରିଛି। ଏଥିରେ ଜଣେ ମହିଳା ଏବଂ ତାଙ୍କର ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି। ମହିଳାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଶୁକ୍ରବାର ରାତି ପ୍ରାୟ 10:30ରେ ପୁଞ୍ଚ ଜିଲ୍ଲାର ଝୁଲାସ ଅଞ୍ଚଳରେ ପାକ୍ ସେନା ଏହି ମୋର୍ଟାରମାଡ଼ କରିଥିଲା। ନମ୍ବର 14 ଯାଜପୁରରେ 109 କୋଟି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ଗସ୍ତରେ ଯାଇ 109 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 8ଟି ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 43 କୋଟି 49 ଲକ୍ଷ ଟଙ୍କାର 8ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବଡ଼ ଗେଙ୍ଗୁଟି ନଦୀ ଉପରେ ହାଇଲେବୁଲ ସେତୁ ଏବଂ ସାନ ଗେଙ୍ଗୁଟି ନଦୀ ଉପରେ ହାଇଲେବୁଲ ସେତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ବଡ଼ଚଣ ସ୍ୱାଧୀନତା ସଂଗ୍ରାମୀ ସ୍ମୃତିସ୍ତମ୍ଭ ଓ ଚଣ୍ଡିଖୋଲଠାରେ ଜିଲ୍ଲା ଅଡିଟ୍ କାର୍ଯ୍ୟାଳୟ ଆଦି ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ନମ୍ବର 15 ପିଏନ୍ବିରେ ବିଲୟ ହେବ ଦେଶର ଏହି 4 ବଡ଼ ବ୍ୟାଙ୍କ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ମୁତାବକ ସରକାର ବ୍ୟାଙ୍କଗୁଡ଼ିକର ପ୍ରଦର୍ଶନରେ ସୁଧାର ଆଣିବା ପାଇଁ ସରକାରୀ ବ୍ୟାଙ୍କରେ ଛୋଟ ଛୋଟ ବ୍ୟାଙ୍କକୁ ମିଶ୍ରଣ କରିବା ପ୍ରସ୍ତାବକୁ ଆଗକୁ ବଢ଼େଇବେ। ଜାନୁଆରୀରେ କେନ୍ଦ୍ରୀୟ କ୍ୟାବିନେଟ୍ ବିଜୟ ବ୍ୟାଙ୍କ ଓ ଦେନା ବ୍ୟାଙ୍କକୁ ବ୍ୟାଙ୍କ ଅଫ୍ ବାରଦାରେ ମିଶ୍ରଣ ପାଇଁ ମଞ୍ଜୁରୀ ଦେଇଥିଲେ। କୁହାଯାଉଛି ଯେ ପିଏନ୍ବିରେ ଓବିସି, ଏଲାହାବାଦ ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କକୁ ମିଶ୍ରଣ କରାଯାଇପାରେ। ପୂର୍ବରୁ SBI ସହିତ 6ଟି ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ଉଲ୍ଲେଖଯୋଗ୍ୟ, ସରକାରୀ ବ୍ୟାଙ୍କଗୁଡ଼ିକୁ ମିଶ୍ରଣ କରି ଦେଶରେ 5ରୁ 6 ବ୍ୟାଙ୍କ କରିବା ସରକାରଙ୍କ ଲକ୍ଷ୍ୟ। ନମ୍ବର 16 ବାରଣାସୀରେ ମୋଦି ଶତ୍ରୁଘ୍ନ ଲଢ଼େଇ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ସାଂସଦ ଶତ୍ରୁଘ୍ନ ସିହ୍ନା ଏଥର ବିଜେପି ପରିବର୍ତ୍ତେ ସମାଜବାଦୀ ପାର୍ଟିର ଟିକେଟ୍ରେ ନିର୍ବାଚନ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିକଟରେ ଶତ୍ରୁଘ୍ନ ସିହ୍ନା ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଅଖିଳେଶ ଶତ୍ରୁଘ୍ନ ସିହ୍ନାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବାରାଣାସୀରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 17 ଅଭିନନ୍ଦନଙ୍କୁ ଜାତିସଂଘ ମହାସଚିବଙ୍କ ଅଭିନନ୍ଦନ। ଭାରତୀୟ ବାୟୁସେନାର ପାଇଲଟ ଅଭିନନ୍ଦନ ପାକିସ୍ତାନରୁ ସୁରକ୍ଷିତ ଭାବେ ଭାରତ ଫେରିବା ଘଟଣାକୁ ଜାତିସଂଘ ମହାସଚିବ ଆଣ୍ଟୋନି ଗୁଟେରସ୍ ସ୍ୱାଗତ କରିଛନ୍ତି। ଜାତିସଂଘର ମୁଖ୍ୟ ମୁଖପାତ୍ର ଷ୍ଟିଫେନ୍ ଦୁଜାରୀ କହିଛନ୍ତି, ଭାରତ ଓ ପାକିସ୍ତାନ ସକାରାତ୍ମକ ଚିନ୍ତାଧାରା ନେଇ ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଶ୍ରୀ ଗୁଟେରସ୍ ନିବେଦନ କରିଛନ୍ତି। ନମ୍ବର 18 ଜମ୍ମୁ କାଶ୍ମୀର ଆର୍ଥିକ ଅନଗ୍ରସର ପାଇଁ 10% ସଂରକ୍ଷଣ ଲାଗୁ। ଜମ୍ମୁ କାଶ୍ମୀରରେ ଆର୍ଥିକ ଅନଗ୍ରସର ବର୍ଗ ପାଉଥିବା ସଂରକ୍ଷଣ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗର ସମ୍ପ୍ରସାରଣ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ଆଦେଶ ଜାରି କରିଛନ୍ତି। ଏହାଦ୍ୱାରା ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଥିବା 10% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଜମ୍ମୁ କାଶ୍ମୀରରେ ଲାଗୁ ହେବ, ଯାହାଫଳରେ ଧର୍ମ ଓ ଜାତି ନିର୍ବିଶେଷରେ ଜମ୍ମୁ କାଶ୍ମୀରର ଆର୍ଥିକ ଅନଗ୍ରସର ବର୍ଗ ଯୁବପିଢ଼ି ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ଥିବା ପଦପଦବୀରେ ଚାକିରି କ୍ଷେତ୍ରରେ ସୁବିଧା ପାଇପାରିବେ। ନମ୍ବର 19 SCB ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ସ୍ୱୟଂଶାସିତ ମାନ୍ୟତା। କଟକ ବଡ଼ ଡାକ୍ତରଖାନା ପରିସରସ୍ଥ ଜାତୀୟ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ରାଜ୍ୟ ସରକାର ସ୍ୱୟଂଶାସିତ ମାନ୍ୟତା ପ୍ରଦାନ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଏଣିକି ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ସମସ୍ତ ନନ୍ କ୍ଲିନିକାଲ ବିଭାଗ ସହିତ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ନିର୍ଦ୍ଦେଶକଙ୍କ ଅଧୀନରେ ରହିବ। ଏହାଦ୍ୱାରା ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ରୋଗୀ ସେବାଠାରୁ ଆରମ୍ଭ କରି ଗବେଷଣା କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ନମ୍ବର 20 ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ମିଡିଆ ରିପୋର୍ଟରୁ ଜଣାପଡ଼ିଛି କି ରେଳମନ୍ତ୍ରୀ ଶ୍ରୀ ପୀୟୂଷ ଗୋୟଲ ଏକ ନୂଆ ସାଉଥ୍ କୋଷ୍ଟ ରେଲୱେ କ୍ଷେତ୍ର ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି। ଏହାର ଗଠନ ହେବା ଫଳରେ ଇଷ୍ଟ କୋଷ୍ଟ ରେଲୱେର ୱାଲ୍ଟିୟର ଡିଭିଜନକୁ କଟାଯାଇ ନୂତନ ସାଉଥ୍ କୋଷ୍ଟ ରେଲୱେ ଡିଭିଜନରେ ଅନ୍ତର୍ଭୁକ୍ତ କରାଯିବ। ଏହା ଓଡ଼ିଶାର ଲୋକମାନଙ୍କୁ ଆଘାତ ଦେଇଛି। ନମ୍ବର 21 ହିମସ୍ଖଳନରେ ନିଖୋଜ ଯବାନଙ୍କ ମିଳିଲା ମୃତଦେହ। ହିମାଚଳ ପ୍ରଦେଶରେ ଫେବୃଆରୀ 20 ତାରିଖରେ ହୋଇଥିବା ହିମସ୍ଖଳନରେ ସେନାର 6 ଜଣ ଯବାନ ନିଖୋଜ ହୋଇଯାଇଥିଲେ। ହିମଗଦତାଳେ ସେମାନେ ଚାପି ହୋଇ ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ଖୋଳିବା କାର୍ଯ୍ୟ ଆରମ୍ଭ ହୋଇଥିଲା। 20 ଫୁଟ ପର୍ଯ୍ୟନ୍ତ ବରଫକୁ ଖୋଳିବା ପରେ ନିଖୋଜ ଥିବା ଜଣେ ଯବାନଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ଅନ୍ୟ 5 ଜଣଙ୍କ ଖୋଜିବା କାମ ଜାରି ରହିଛି ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22 ଅଦାନୀ ଫାଉଣ୍ଡେସନକୁ CSR ପୁରସ୍କାର। ଅଦାନୀ ଫାଉଣ୍ଡେସନର ଦ୍ୱାରା ଅଦାନୀ ୱେଲମାର୍ର ସୁପୋଷଣ କାର୍ଯ୍ୟକ୍ରମକୁ BSNL ଦୈନିକ ଜାଗରଣ କର୍ପୋରେଟ୍ ସାମାଜିକ ଦାୟିତ୍ୱ ପୁରସ୍କାର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ଯୋଗାଯୋଗ ଓ ରେଳ ରାଜ୍ୟମନ୍ତ୍ରୀ ମନୋଜ ସିହ୍ନା ଦିଲ୍ଲୀଠାରେ ଆୟୋଜନ ଏକ ସମାରୋହରେ ଅଦାନୀ ଫାଉଣ୍ଡେସନକୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ଅଦାନୀ ଫାଉଣ୍ଡେସନର ସୁପୋଷଣ କାର୍ଯ୍ୟକ୍ରମ ଦ୍ୱାରା ପ୍ରାୟ 8,687 ଶିଶୁଙ୍କୁ ଅପପୁଷ୍ଟିର ଶିକାରରୁ ମୁକ୍ତ କରାଯାଇପାରିଛି। ନମ୍ବର 23 ଇଡିରେ ହାଜର ହେଲେ ଚନ୍ଦା କୋଚର ଓ ଦୀପକ କୋଚର। ଅର୍ଥ ହେରଫେର ମାମଲାରେ ICICI ବ୍ୟାଙ୍କର ପୂର୍ବତନ CEO ଚନ୍ଦା କୋଚର ଏବଂ ତାଙ୍କ ସ୍ୱାମୀ ଦୀପକ କୋଚର ମୁମ୍ବାଇସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଶନିବାର ହାଜର ହୋଇଛନ୍ତି। ସୂଚନା ଅନୁଯାୟୀ ତଦନ୍ତକାରୀ ଅଧିକାରୀ ଉଭୟଙ୍କ ବୟାନ ରେକର୍ଡ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 1,875 କୋଟି ଟଙ୍କା ଅର୍ଥ ହେରଫେର ଘଟଣାରେ ଚନ୍ଦା କୋଚର, ଦୀପକ କୋଚର ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନମ୍ବର 24 ଜାମ୍ମୁ କାଶ୍ମୀରରେ ତିଆରି ହେବ 400 ଅତିରିକ୍ତ ବଙ୍କର। ଜାମ୍ମୁ କାଶ୍ମୀର ପ୍ରଶାସନ ପୁଞ୍ଚ ଓ ରାଜୌରୀ ଜିଲ୍ଲାରେ 400 ଅତିରିକ୍ତ ବଙ୍କର ତିଆରି କରିବାର ଯୋଜନାକୁ ମଞ୍ଜୁରୀ ମିଳିଯାଇଛି।
ଗତ 5 ଦିନ ମଧ୍ୟରେ ଏହି 2ଟି ଜିଲ୍ଲାରେ ଅନେକ ଥର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏକ ମାସ ମଧ୍ୟରେ ଏହି ବଙ୍କରଗୁଡ଼ିକୁ ତିଆରି କରିବାକୁ ପ୍ରଶାସନ କହୁଥିବା ବେଳେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସୀମାରେ ଗୁଳିମାଡ଼ ହେଉଥିବା ସମୟରେ ବଙ୍କର ବହୁତ ସାହାଯ୍ୟ କରିବ। ଏହା ସାହାଯ୍ୟରେ ଲୋକମାନେ ସୁରକ୍ଷିତ ସ୍ଥାନରେ ପହଞ୍ଚି ପାରିବେ। ନମ୍ବର 25, F-16 ଅପବ୍ୟବହାର ନେଇ ତଥ୍ୟ ମାଗିଲା ଆମେରିକା। ଭାରତ ବିରୁଦ୍ଧରେ ଆମେରିକା ନିର୍ମିତ F-16 ଲଢୁଆ ଜେଟ୍ର ଅପବ୍ୟବହାରକୁ ନେଇ ଆମେରିକା ପାକିସ୍ତାନଠାରୁ ତଥ୍ୟ ମାଗିଛି। ଆମେରିକା ବୈଦେଶିକ ବିଭାଗର ସୂଚନା ଅନୁଯାୟୀ ପାକିସ୍ତାନ ଏହି ଲଢୁଆ ବିମାନର ଅପବ୍ୟବହାର କରି ଚୂଡ଼ାନ୍ତ ବ୍ୟବହାରକାରୀ ରାଜିନାମାର ଲଙ୍ଘନ କରିଛି। ପାକିସ୍ତାନ ରାଜିନାମାର ଲଙ୍ଘନ କରିଛି କି ନାହିଁ ସେ ସଂକ୍ରାନ୍ତରେ ଆମେରିକା ପକ୍ଷରୁ ତଥ୍ୟ ମଗାଯାଇଛି। ନମ୍ବର 26, ଓପୋ R17 ପ୍ରୋରେ ମିଳିବ 6,000 ଟଙ୍କା ରିହାତି। ଗତବର୍ଷ ଡିସେମ୍ବରରେ ଓପୋ ଭାରତରେ ତା'ର ନୂଆ ସ୍ମାର୍ଟଫୋନ୍ ଓପୋ R17 ପ୍ରୋ ଲଞ୍ଚ କରିଥିଲା। ଏବେ ଏହି ଫୋନ୍ରେ 6,000 ଟଙ୍କାର ରିହାତି ମିଳିବ ବୋଲି ଜଣାପଡ଼ିଛି। ଏଥିରେ 6.4 ଇଞ୍ଚର ନଚ୍ ଡିସପ୍ଲେ, 8 GB ରାମ୍, 128 GBର ଷ୍ଟୋରେଜ୍, 3ଟି ରିୟର୍ କ୍ୟାମେରା ରହିଛି। ଭାରତରେ ଏହାର ମୂଲ୍ୟ 45,990 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ ରିହାତି ପରେ 39,990 ଟଙ୍କା ହୋଇଯାଇଛି। ନମ୍ବର 27, ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଲା ଭାରତ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ଶନିବାର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଘରୋଇ ଦଳ ଭାରତ 6 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ଟସ୍ ଜିତି କଙ୍ଗାରୁ ଦଳ 236 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆର 237 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 4ଟି ବଲ୍ ବାକି ଥାଉ ହାସଲ କରିନେଇଛି। ଏହି ବିଜୟ ସହିତ ଭାରତୀୟ ଦଳ 5ଟିକିଆ ଶୃଙ୍ଖଳାରେ 1-0 ଅଗ୍ରଣୀ ରହିଛି। ନମ୍ବର 28, ସୟଦ ମୁସ୍ତାକ ଅଲି T20 ବେଙ୍ଗଲଠାରୁ ହାରି ଓଡ଼ିଶା ବିଦା। ଚଳିତ ସୟଦ ମୁସ୍ତାକ ଅଲି T20ରେ ଓଡ଼ିଶା ଚତୁର୍ଥ ପରାଜୟ ସହ ନକ୍ଆଉଟ୍ ଦୌଡ଼ରୁ ବାଦ୍ ପଡ଼ିଛି। ଶନିବାର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଗ୍ରୁପ୍ ଡିର ଏକ ମ୍ୟାଚ୍ରେ ବେଙ୍ଗଲ 8 ୱିକେଟ୍ରେ ଆୟୋଜକ ଓଡ଼ିଶାକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ପଞ୍ଚମ ବିଜୟ ହାସଲ କରିଛି। ଏହି ବିଜୟରୁ ବେଙ୍ଗଲକୁ 4 ପଏଣ୍ଟ ମିଳିଛି। ନମ୍ବର 29, ବାରବାଟୀରେ ଜାତୀୟ ସିନିୟର ତୀରନ୍ଦାଜି 10ରୁ ମାର୍ଚ୍ଚ 10ରୁ 18 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ବାରବାଟୀ ଷ୍ଟାଡିୟମରେ 39ତମ ସିନିୟର ଜାତୀୟ ତୀରନ୍ଦାଜି ଚମ୍ପିଅନସିପ୍ ଅନୁଷ୍ଠିତ ହେବ। ଉଭୟ ପୁରୁଷ ଓ ମହିଳା ବର୍ଗରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ସମସ୍ତ ରାଜ୍ୟ ଓ ଅନୁବନ୍ଧିତ ୟୁନିଟ୍ରୁ ପ୍ରାୟ 1100 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏନେଇ ଓଡ଼ିଶା ତୀରନ୍ଦାଜି ଏସୋସିଏସନ୍ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ଏକ ଖବରଦାତା ସମ୍ମିଳନୀ ଡକାଯିବା ସହ ପ୍ରତିଯୋଗିତା ଆୟୋଜନ ନେଇ ସୂଚନା ଦିଆଯାଇଛି। ନମ୍ବର 30, ଅଲ୍ ଇଣ୍ଡିଆ ପୁଲିସ୍ ରେସ୍ଲିଂ କ୍ଲଷ୍ଟରରେ ରବି କୁମାରଙ୍କୁ ସ୍ୱର୍ଣ୍ଣ। ରାଜସ୍ଥାନର ଜୟପୁରଠାରେ ଚାଲିଥିବା ଅଲ୍ ଇଣ୍ଡିଆ ପୁଲିସ୍ ରେସ୍ଲିଂ କ୍ଲଷ୍ଟର ଚମ୍ପିଅନସିପ୍ ଭାରୋତ୍ତୋଳନରେ କେ ରବିକୁମାର ସ୍ୱର୍ଣ୍ଣପଦକ ଜିତିଛନ୍ତି। ରବିକୁମାର 99 କେଜି ବର୍ଗରେ ମୋଟ 307 କେଜି ଭାର ଉଠାଇ ଏହି ସଫଳତା ଅର୍ଜନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ୍ ଏକାଡେମୀରେ ତାଲିମ ନେଇଥିବା DSP ରବିକୁମାରଙ୍କ ଏହି ସଫଳତା ପାଇଁ DGP ରାଜେନ୍ଦ୍ର ପ୍ରସାଦ ଶର୍ମା ତାକୁ ଅଭିନନ୍ଦନ ଜଣାଇଛନ୍ତି। ଆଜିର ଅନୁଚିନ୍ତା, ଯଦି ତୁମର ନିଜ ଉପରେ ବିଶ୍ୱାସ ଅଛି ତେବେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ଆଜିର ହସ କଥା, ଇତିହାସ ଶିକ୍ଷକ, କହିଲ ହରିଶ, ଜହାଙ୍ଗୀର କେତେଦିନ ଶାସନ କରିଥିଲେ? ହରିଶ ସାରେ, ଆମ ଇତିହାସ ବହିର 4 ପୃଷ୍ଠାରୁ 90 ପୃଷ୍ଠା ପର୍ଯ୍ୟନ୍ତ ଶାସନ କରିଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।